ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଦୀପ, ଆପଣମାନଙ୍କୁ ମୋର ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଆସିଯାଇଛନ୍ତି ଖସଡ଼ା ଜଳପ୍ରପାତ। ଏ ହେଉଛି ଗଜପତି ଜିଲ୍ଲାରେ ଥିବା ମୁଖ୍ୟ ପିକନିକ୍ ସ୍ପଟ୍ ମଧ୍ୟରୁ ଗୋଟିଏ। ଏଠିକି ଆସିବା ପାଇଁ ହେଲେ ଆପଣମାନଙ୍କୁ ବ୍ରହ୍ମପୁର ସହରଠାରୁ ଦିଗପହଣ୍ଡି ଦେଇ ପାରଳାଖେମୁଣ୍ଡି ମୋହନା ରାସ୍ତାରେ ଆସିବାକୁ ପଡ଼ିବ। ଯଦି ଏଇ ଖସଡ଼ା ଜଳପ୍ରପାତକୁ ଭୋଜି କରିବା ପାଇଁ ଆସୁଛନ୍ତି, ଏଠୁ 6 କିମି ଦୂରରେ ତିବ୍ଦତୀୟମାନଙ୍କ ପଦ୍ମସମ୍ଭବ ବୌଦ୍ଧବିହାର ଜିରାଙ୍ଗ ମନ୍ଦିର ଅବସ୍ଥିତ। ପ୍ରଥମେ ସବୁଜ ଉପତ୍ୟକାରେ ଥିବା ଏହି ବୌଦ୍ଧ ମନ୍ଦିରର କାନ୍ଥରେ ଅଙ୍କା ହୋଇଥିବା ସୁନ୍ଦର ଚିତ୍ର, ତା ସହିତ ନେପାଳ ଏବଂ ଦେଶର ଅନ୍ୟାନ୍ୟ ସ୍ଥାନରୁ ଆଣିଥିବା ରଙ୍ଗୀନ ପେଣ୍ଟିଂ ଓ କାନ୍ଥରେ ଲାଗିଥିବା ଝୁଲାର ସୁନ୍ଦରତାକୁ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ଭୁଲିବେ ନାହିଁ। ଖସଡ଼ା ଜଳପ୍ରପାତ ପାଖରେ ପହଞ୍ଚିଲେ ପ୍ରଥମେ ଯେଉଁ ଗାଡ଼ିରେ ଆସିଥିବେ, ଜିରାଙ୍ଗ ପଞ୍ଚାୟତ ତରଫରୁ ହୋଇଥିବା ଗେଟ୍ରେ ଗାଡ଼ି ପାର୍କିଂ ପାଇଁ ଟିକେଟ୍ କାଟିବେ, ତାପରେ ଭିତରକୁ ଯିବେ। ପ୍ରାକୃତିକ ସୁନ୍ଦରତାରେ ପରିପୂର୍ଣ୍ଣ ଏହି ଖସଡ଼ା ଜଳପ୍ରପାତ ଏକ ସୁନ୍ଦର ସ୍ଥାନ। ପିକନିକ୍, ଏକ୍ସକର୍ସନ୍ ଏବଂ ୱିକେଣ୍ଡରେ ଛୁଟି ଦିନ କାଟିବା ପାଇଁ ଏହା ହେଉଛି ସର୍ବୋତ୍ତମ ଜାଗା। ଏଠିକି ଆସିବା ପାଇଁ ନଭେମ୍ବରରୁ ଫେବୃଆରୀ ହେଉଛି ପ୍ରକୃତ ସମୟ। ଆପଣମାନେ ଚାହିଁଲେ ସବୁ ସମୟରେ ଏଠାକୁ ଆସିପାରିବେ, କିନ୍ତୁ ଅନ୍ୟ ସମୟରେ ଆସିଲେ ଗାଧୋଇବାର ପ୍ରକୃତ ମଜା ଉଠାଇ ପାରିବେ ନାହିଁ। ଏଇଠି ସ୍ୱଚ୍ଛ ଜଳରେ ଗାଧୋଇ ପାରିବେ। ଜଳପ୍ରପାତ ଅତ୍ୟଧିକ ଗଭୀର ନୁହେଁ, ଏହା ନିରାପଦ, କିନ୍ତୁ ଆପଣ ଗାଧୋଇବା ସମୟରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ପଥର ଚିକଣ ଥିବାରୁ ଗୋଡ଼ ଖସିବାର ବହୁତ ସମ୍ଭାବନା ରହିଛି। ସେଇଠି ପାଖରେ ଥିବା ପାହାଡ଼ ଉପରେ ଶ୍ରୀରାମଙ୍କର ମନ୍ଦିର ରହିଛି। ଆପଣମାନେ ଚାହିଁଲେ ଶ୍ରୀରାମଙ୍କର ଦର୍ଶନ ମଧ୍ୟ କରିପାରିବେ। ସାଙ୍ଗ ଏବଂ ପରିବାର ସହିତ ପିକନିକ୍ କରିବା ପାଇଁ ଏହା ହେଉଛି ଏକ ସୁନ୍ଦର ସ୍ଥାନ। ଯଦି ଖାଲି ବୁଲିବା ପାଇଁ ଆସୁଛନ୍ତି, ଏଠି ପାଖରେ କୌଣସି ହୋଟେଲ କିମ୍ବା ଢାବାର ସୁବିଧା ନାହିଁ। ସେଥିପାଇଁ ଯଥାସମ୍ଭବ ଖାଦ୍ୟ ସାମଗ୍ରୀ ସାଙ୍ଗରେ ନେଇକି ଆସିଥିବେ। ଯଦି ଭୋଜି କରିବାର ଯୋଜନା ରଖୁଛନ୍ତି, ସମସ୍ତ ଜରୁରୀ ଜିନିଷ ମଧ୍ୟ ସାଙ୍ଗରେ ନେଇକି ଆସିବାକୁ ପଡ଼ିବ, କାରଣ ଏଠାରେ ଯେଉଁ ଅଳ୍ପ କିଛି ଦୋକାନ ଅଛି, ସେଠି ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍, ବିସ୍କୁଟ ଏଇଗୁଡ଼ା ହିଁ କେବଳ ମିଳୁଛି। ଆଜି ପାଇଁ ଏଇଠି ରହୁଛି, କାରଣ ଆମର ପୁଣି ଦେଖାହେବ ନୂଆ ଏକ ସୁନ୍ଦର ଜାଗାରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ। ଆପଣମାନଙ୍କୁ ଜାଗାଟି କେମିତି ଲାଗିଲା, କମେଣ୍ଟ କରି କହିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଏହିପରି ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।